ନିର୍ଦ୍ଦିଷ୍ଟ କାର୍ଯ୍ୟରେ କେବଳ ପାଠ କରାଯାଇଥାଏ। କିଛି ମନ୍ତ୍ର ସବୁ କାର୍ଯ୍ୟରେ, ଯୋଉ ଏଇ ମନ୍ତ୍ର ପଢିଲେ ସବୁଆଡୁ ମଙ୍ଗଳ ହବ। କିଛି ମନ୍ତ୍ର ଅଛି ଏନର୍ଜି ଦେଇଥାଏ, ଆଉ କିଛି ମନ୍ତ୍ର ବହୁତ ପାଠ କରିସାରିଲା ପରେ ତାର ବହୁତ ସ୍ଲୋ ପ୍ରୋସେସରେ ରିଆକ୍ସନ ଦିଏ, ଆଉ କିଛି ମନ୍ତ୍ର ଅଛି ଇମିଡିଏଟ ବା ତୁରନ୍ତ ତାର ରିଆକ୍ସନ ହେଇଥାଏ। କିନ୍ତୁ ମନ୍ତ୍ରକୁ ପଢାଯାଏ ଶ୍ରଦ୍ଧାର ସହିତ। ମନ୍ତ୍ରକୁ ପାଠ କଲେ ମନ୍ତ୍ରର କିଛି ପରିମାଣ ଅଛି, ଏତିକି ପାଠ କଲେ ତାର ରିଆକ୍ସନ ହେଇଥାଏ। ମନ୍ତ୍ର ସବୁବେଳେ 9 ଥର କିମ୍ବା 108 ଥର କିମ୍ବା 45 9 ନମ୍ବରରେ ଛିଡୁଥିବା ସଂଖ୍ୟାରେ ମନ୍ତ୍ର ପାଠ କରିବେ। ସ୍ପେଶାଲି ମନ୍ତ୍ରକୁ ଆପଣ ଥରେ ପଢନ୍ତୁ କିମ୍ବା 9 ଥର ପଢନ୍ତୁ, ନହେଲେ 108 ଥର ପାଠ କରନ୍ତୁ, ଇଏ ଠିକ ରହିବ। 108 ମନ୍ତ୍ର ଜପିବେ। ଆପଣ କୋଉ ମନ୍ତ୍ର ଜପିବେ, କେତେ ଜପିବେ, ସେ ବିଷୟରେ ମୁଁ ଆଜି ଆଲୋଚନା କରୁନି। ମୁଁ କହୁଛି ଯେ ମନ୍ତ୍ର କୋଉ ମନ୍ତ୍ର କୋଉ ଗ୍ରହ ପାଇଁକି ପଢିବେ ବା କୋଉ ମନ୍ତ୍ର ନିର୍ଦ୍ଦିଷ୍ଟ, ଏଇ ମନ୍ତ୍ର ପଢିଲେ ଏଇ କାର୍ଯ୍ୟରୁ ଆମକୁ ମିଳିବ, ଏଇଥିରୁ ଆମକୁ ଏଇ ଅସୁବିଧାରୁ ବାହାରି ଆସିବୁ। ପର୍ଟିକୁଲାର ସେଇ ସବୁ ମନ୍ତ୍ରର ଏକ ଭାଇବ୍ରେସନ ଅଛି। ଆପଣ ରୋଗ ପାଇଁକି ପଢୁଛନ୍ତି, ସେ ପାଠକୁ ଦେଇଦେବ, ସେମିତି ହେଇନଥାଏ। ସବୁର କୋଉ ଚିନ୍ତାରେ, କୋଉ ଉଦ୍ଦେଶ୍ୟରେ କରୁଛନ୍ତି, ସେଇ ଉଦ୍ଦେଶ୍ୟ ଅନୁସାରେ ଗୋଟିଏ ମନ୍ତ୍ର ବିଭିନ୍ନ ଦେଇପାରେ, କିନ୍ତୁ ପଢିଲା ବେଳେ କୋଉ ଉଦ୍ଦେଶ୍ୟରେ ପଢୁଛନ୍ତି ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆଉ କିଛି ମନ୍ତ୍ର ଫିକ୍ସ ଅଛି, ଏଇ ମନ୍ତ୍ର ଆପଣ ଏଇ କାର୍ଯ୍ୟ ପାଇଁକି ପଢିପାରିବେ, ଏଇ କାର୍ଯ୍ୟର ଏଇ ରିଲେଟେଡ ରେଜଲ୍ଟ ମିଳିବ। ଯେମିତି ମହାମୃତ୍ୟୁଞ୍ଜୟ ମନ୍ତ୍ର, ମୃତ୍ୟୁକୁ ଜୟ କରିବା। ଯୋଉମାନଙ୍କର ଦେହ ଖରାପ ହଉଛି, ଯୋଉମାନଙ୍କର ରୋଗ ହଉଛି, ଯୋଉମାନଙ୍କର ଆକ୍ସିଡେଣ୍ଟ ହଉଛି, ଯୋଉମାନେ ମରିବା ଭୟ ଆସୁଛି ଆଉ ଆସନ୍ନ ମୃତ୍ୟୁରେ ବି ଅଛନ୍ତି। ଆସନ୍ନ ମୃତ୍ୟୁ ହେଲେ ସେ ବଞ୍ଚିଯିବ ମାନେ ନାହିଁ, କିନ୍ତୁ ସୁଖ ମୃତ୍ୟୁ ହବ ଆଉ ଏକ ପଜିଟିଭ ଭାଇବ୍ରେସନ ନେଇକି ତା ସୋଲ ଯାଉଛି। ତେଣୁ ମରିଥିବା ସମୟରେ ଯଦି ଜାଣୁଛନ୍ତି କିମ୍ବା ଏକଦମ ମରିବା ପାଖ ଆସିଗଲାଣି, ତାଙ୍କ ପାଖରେ ସବୁବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଲଗେଇ ଦିଅନ୍ତୁ, ମୃତ୍ୟୁକୁ ସେ ଜୟ କରିକି ଯିବେ। ନେକ୍ସଟ ବାର୍ଥରେ ସେମାନଙ୍କ ତାଙ୍କ ଭିତରେ ରହିଯାଇଥାଏ ଗୋଟେ ମୃତ୍ୟୁର ଭୟ। ବହୁତ ବ୍ୟକ୍ତି ଅଛନ୍ତି ସବୁ ଠିକ ଥିବ, କିନ୍ତୁ ମୃତ୍ୟୁ ଭୟ, ମରିଯିବି ମରିଯିବି ଏମିତି ଭାବନ୍ତି, ତାଙ୍କ ସୋଲରେ ରହିଯାଇଛି। ଲାଷ୍ଟ ବେଳକୁ କିଛି ଆକ୍ସିଡେଣ୍ଟରେ ହଉ ନହେଲେ କୌଣସି ଭୟରେ ସେ ମରିଛନ୍ତି। ସେମିତି ଯଦି ଶାନ୍ତିରେ ମରୁଛନ୍ତି, ମରିବାର ମୁହୂର୍ତ୍ତରେ ସେମାନେ ମନ୍ତ୍ର ଶୁଣୁଛନ୍ତି, ଶାନ୍ତି ମନ୍ତ୍ର ଶୁଣିଲେ ତ ବହୁତ ପଜିଟିଭ ଭାଇବ୍ରେସନ ଆସେ, ମନ୍ତ୍ର ଶୁଣିକି ମରିଛନ୍ତି, ଆଉ ମୃତ୍ୟୁ ଭୟ ରହିବ ନାହିଁ। ତେଣୁ ଯେତେବେଳେ ଆକ୍ସିଡେଣ୍ଟ ହଉଛି ଆପଣ ବହୁତ ମହାମୃତ୍ୟୁଞ୍ଜୟ ପଢନ୍ତୁ, ମହାମୃତ୍ୟୁଞ୍ଜୟରେ ହୋମ କରିପାରିବେ, ଶୁଣିବେ, ଜପି ପାରିବେ, ଆଉ ଯେତେ ଏଇ ମନ୍ତ୍ର ସହିତ କନେକ୍ଟ ରହିବେ ମୃତ୍ୟୁ ଭୟ ଦୂର ହବ। ଆପଣ ଯଦି ବହୁତ ଡଲ୍ ଫିଲ୍ କରୁଛନ୍ତି, ବହୁତ ଲେଜି ଫିଲ୍ କରୁଛନ୍ତି, କାମ କରିବାକୁ ଇଚ୍ଛା ହଉନି, କୌଣସି ଉତ୍ସାହ ଆସୁନି, ଆପଣ ତୁରନ୍ତ ଗରମ ପାଣି କରନ୍ତୁ। ଗରମ ପାଣିରେ ଫିଟିକିରି ଟିକେ ସ୍କୁଇଜ କରିଦିଅନ୍ତୁ, ସେ କଷା ପାଣି ପଡି ରହିଯିବ, ଫିଟିକିରିକୁ କାଢିଦେବେ, ତା ଦେହରେ ଲୁଣ ଟିକେ, ହଳଦୀ ଟିକେ, ଗଙ୍ଗା ଜଳ ଟିକେ ପକେଇଦେବେ, ସେଇ ପାଣିରେ ବଡିକୁ ପୁରା ପୋଛିଦେବେ और ସ୍ନାନ କରିଦେବେ, ଆପଣ ତୁରନ୍ତ ରିଲିଜ ହେବେ। ଆଉ ଏସି ରୁମ୍ ଘର ଭିତରେ ନ ବସି କିଛି ସମୟ ବାହାରେ ବାଲକୋନିରେ ବସନ୍ତୁ, ନହେଲେ ଛାତରେ ବୁଲନ୍ତୁ, ନହେଲେ ଖାଲି ପାଦରେ ଚାଲନ୍ତୁ ମାଟିରେ, ଆପଣଙ୍କର ବଡି ଚେଞ୍ଜ ହେଇଯିବ, ଔରା ଚେଞ୍ଜ ହବ ଆଉ ଆପଣଙ୍କ ମାଇଣ୍ଡ ବି ଚେଞ୍ଜ ହେଇଯିବ।